ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଯାକୁବ ପୁସ୍ତକ 4:1-12 ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଏକ ଅନୁଗ୍ରହର ଜୀବନ। ଏଠାରେ ଏହି ପ୍ରକାର ଲେଖା ଅଛି, ତୁମ୍ଭମାନଙ୍କ ମଧ୍ୟରେ ଯୁଦ୍ଧ ଓ ବିବାଦ କେଉଁଠାରୁ ହୁଏ? କ'ଣ ତୁମ୍ଭମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯୁଦ୍ଧ କରୁଥିବା ସୁଖାଭିଳାଷରୁ ନୁହେଁ? ତୁମ୍ଭେମାନେ କାମନା କରିଥାଅ କିନ୍ତୁ ପାଇନଥାଅ। ତୁମ୍ଭେମାନେ ବଧ ଓ ଈର୍ଷା କରିଥାଅ କିନ୍ତୁ ପ୍ରାପ୍ତ ହେବାକୁ ଅକ୍ଷମ ହୋଇଥାଅ। ତୁମ୍ଭେମାନେ ବିବାଦ ଓ ଯୁଦ୍ଧ କରିଥାଅ, ତୁମ୍ଭେମାନେ ପାଇନଥାଅ, କାରଣ ତୁମ୍ଭେମାନେ ମାଗିନଥାଅ। ତୁମ୍ଭେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖ ବିଳାସରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ହେ ବ୍ୟଭିଚାରିଣୀମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କ'ଣ ଜାଣନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ନା ତୁମ୍ଭେମାନେ କ'ଣ ଧର୍ମଶାସ୍ତ୍ରର ଏହି ବାକ୍ୟକୁ ବ୍ୟର୍ଥ ବୋଲି ମନେ କରୁଅଛ? ଯେଉଁ ଆତ୍ମାକୁ ସେ ଆମ୍ଭମାନଙ୍କ ମଧ୍ୟରେ ବାସ କରିବାକୁ ଦେଇଅଛନ୍ତି, ସେ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରିବା ନିମନ୍ତେ ଏକାନ୍ତ କାମନା କରନ୍ତି, କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନଙ୍କୁ ପ୍ରତିବାଧା କର, ତାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ। ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ହେ ପାପୀମାନେ, ତୁମ୍ଭମାନଙ୍କ ହସ୍ତ ସୂଚି କର। ପୁଣି ହେ ଦିଉମନାମାନେ, ତୁମ୍ଭମାନଙ୍କ ହୃଦୟ ଶୁଦ୍ଧ କର, ଖେଦଯୁକ୍ତ ଓ ଶୋକାର୍ତ୍ତ ହୋଇ ରୋଦନ କର। ତୁମ୍ଭମାନଙ୍କ ହାସ୍ୟ ଶୋକରେ ଓ ତୁମ୍ଭମାନଙ୍କ ଆନନ୍ଦ ବିଷାଦରେ ପରିଣତ ହେଉ। ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତାହେଲେ ସେ ତୁମ୍ଭମାନଙ୍କୁ ଉନ୍ନତ କରିବେ। ହେ ଭାଇମାନେ, ତୁମ୍ଭେମାନେ ପରସ୍ପରର ଗ୍ଲାନି କର ନାହିଁ। ଯେ ଭାଇର ଗ୍ଲାନି କରେ କିମ୍ବା ଭାଇର ବିଚାର କରେ, ସେ ବ୍ୟବସ୍ଥାର ଗ୍ଲାନି କରେ ଓ ସେଥିରେ ବିଚାର କରେ। କିନ୍ତୁ ତୁମ୍ଭେ ଯଦି ବ୍ୟବସ୍ଥାର ବିଚାର କର, ତାହେଲେ ତୁମ୍ଭେ ବ୍ୟବସ୍ଥାର ପାଳନକାରୀ ନ ହୋଇ ସେଥିର ବିଚାରକର୍ତ୍ତା ଅଟ। ବ୍ୟବସ୍ଥା ଦାତା ଓ ବିଚାରକର୍ତ୍ତା ଜଣେ ମାତ୍ର, ସେ ରକ୍ଷା ଓ ବିନାଶ କରିବାକୁ ସମର୍ଥ। କିନ୍ତୁ ପ୍ରତିବାସୀର ବିଚାର କରୁଅଛ ଯେ ତୁମ୍ଭେ, ତୁମ୍ଭେ କିଏ? ଆସନ୍ତୁ ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଲୋକମାନେ ଆପଣା ଅଭିଳାଷକୁ ପୂରଣ କରିବା ନିମନ୍ତେ ଯେ କେବଳ ଲୋଭ ଓ ଏକ ଆରେକ ସହିତ କଳହ କରନ୍ତି, ତା ନୁହେଁ, କିନ୍ତୁ ଏପରିକି ସେଥି ନିମନ୍ତେ ସେମାନେ ହତ୍ୟା ମଧ୍ୟ କରନ୍ତି। କିନ୍ତୁ ବିବାଦ ନୁହେଁ, ମାତ୍ର ପ୍ରାର୍ଥନା ହେଉଛି ଆପଣା ଅଭିଳାଷ ପ୍ରାପ୍ତ ହେବାର ଉପଯୁକ୍ତ ଉପାୟ। ହଁ, କି ପ୍ରକାର ମନୋଭାବ ନେଇ ଆମେ ପ୍ରାର୍ଥନା କରୁଅଛୁ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କୁ ଅଭିଳାଷ ପୂରଣର ମନୋଭାବ ନେଇ କରିଥିବା ପ୍ରାର୍ଥନାକୁ ଈଶ୍ୱର ଶୁଣନ୍ତି ନାହିଁ। 1-6 ମଧ୍ୟରେ ଦେଖୁଅଛୁ, ଶୟତାନ ଲୋକମାନଙ୍କ ମଧ୍ୟରେ ଲୋଭ ଜାତ କରାଇବା ହେତୁରୁ ସେମାନଙ୍କ ମଧ୍ୟରେ ବିବାଦ ଓ ବିଭାଜନ ଘଟେ। ଏଣୁ ବିଶ୍ୱାସୀମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ରହି ଶୟତାନଙ୍କୁ ପ୍ରତିରୋଧ କରିବା ଉଚିତ। ଆହୁରି ବିଶ୍ୱାସୀମାନେ ଅନୁତପ୍ତ ହୃଦୟର ସହିତ ଈଶ୍ୱରଙ୍କ ଛାମୁରେ ନିଜ ନିଜକୁ ନତ କରିବା ଉଚିତ। 7-12 ମଧ୍ୟରେ ଦେଖୁଅଛୁ, ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? ଆସନ୍ତୁ ପ୍ରିୟମାନେ ଦେଖିବା। 4-5 କୁହେ, ଈଶ୍ୱର ଆମ୍ଭମାନଙ୍କୁ ଏପରି ପ୍ରେମ କରନ୍ତି ଯେ ସେ ଆମ୍ଭମାନଙ୍କ ପାଇଁ ଉଦ୍ଯୋଗୀ ଅଟନ୍ତି। ଏଣୁ ଆମ୍ଭେମାନେ ଉଭୟ ଈଶ୍ୱର ଓ ଜଗତକୁ ପ୍ରେମ କରି ନ ପାରୁ। ଆମେ ଏକାବେଳେ ଜଗତର ଅନୁକାରୀ ଓ ଈଶ୍ୱରଙ୍କ ସହିତ ବ୍ୟକ୍ତିଗତ ସହଭାଗିତାକୁ ଉପଭୋଗ କରି ନ ପାରୁ। ମୁଁ ଈଶ୍ୱରଙ୍କ ଅସୀମ ପ୍ରେମ ପ୍ରତି
ସଚେତନ କି? ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ତାହା ଆମ୍ଭେମାନେ ଚିନ୍ତା କରିବା। 11 ପଦ 12 ପଦ କୁହେ, ଆମ୍ଭେମାନେ ଯେତେବେଳେ ଆମ୍ଭମାନଙ୍କ ମାନଦଣ୍ଡ ଅନୁସାରେ ଅନ୍ୟମାନଙ୍କୁ ଦୋଷାରୋପ ଓ ବିଚାର କରିଥାଉ ସେତେବେଳେ ଆମେ ଈଶ୍ୱରଙ୍କ ବ୍ୟବସ୍ଥାକୁ ଅବଜ୍ଞା କରୁ, ଯାହା ପ୍ରେମ କେନ୍ଦ୍ରିତ ଅଟେ, ଏବଂ ଆମେ ଈଶ୍ୱରଙ୍କ ସୀମା ମଧ୍ୟରେ ପ୍ରବେଶ କରୁ। ଯେତେବେଳେ ଆମ୍ଭେମାନେ ଆପଣା ସୀମିତ ଜ୍ଞାନ ଓ ପୂର୍ବ ଧାରଣା ଅନୁଯାୟୀ ଆପଣା ଭାଇ ଓ ଭଉଣୀମାନଙ୍କର ସମାଲୋଚନା କରୁ, ସେହି ସମୟରେ ଆମେ ଭୁଲିଯିବା ନାହିଁ ଯେ ଆମ୍ଭମାନଙ୍କର ବିଚାର ମଧ୍ୟ ଅନ୍ୟମାନେ କରନ୍ତି। ଆମ୍ଭେମାନେ ଯେତେବେଳେ ଅନୁଗ୍ରହକୁ ବୁଝିପାରୁଥିବା ନମ୍ର ହୃଦୟର ସହିତ ଅନ୍ୟମାନଙ୍କ ବିଷୟ ବିବେଚନା କରୁ, ଏହା ଆମେ 6 ପଦରେ ଦେଖୁଅଛୁ, ସେତେବେଳେ ଆମ୍ଭମାନଙ୍କ ଭାଇ ଓ ଭଉଣୀମାନଙ୍କ ଦୁର୍ବଳତା ସମାଲୋଚନାର ବିଷୟ ହେବା ପରିବର୍ତ୍ତେ ଆମ୍ଭମାନଙ୍କ ପ୍ରାର୍ଥନାର ବିଷୟରେ ପରିଣତ ହେବ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କର କାର୍ଯ୍ୟ ଓ ଆମମାନଙ୍କର ଜୀବନର ଗତି ଆପଣଙ୍କ ଇଚ୍ଛା ଅନୁସାରେ ପରିଚାଳିତ ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।